ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆଜି ମୋର ଆରମ୍ଭ ହେଇଥିଲା କପେ ଚା'ରୁ। ଏଇଟା ତ ନିତିଦିନିଆ। ଆଉ ଏଇ ଶୀତ ଦିନ ଯେହେତୁ ଆସିଲାଣି, କପେ ଚା ନିହାତି ଆବଶ୍ୟକ। ସବୁ ଶୋଇକି ଉଠିଲେ ଆଉ ଶୋଇକି ଉଠିକି ଚା ପିଇ ଟିକେ ବେଡ଼୍ ହେଇକା ସଜାଇ ନେଇଥିଲି। ତାପରେ ଗାଧେଇକି ସବୁ କାମ ସାରି ଆସି ଟିକେ ଖରାରେ ଠିଆ ହେଇଯାଇଥିଲି। ତାପରେ ସାର୍ ନେଇ ଆସିଥିଲେ chicken leg piece. Chicken leg piece ଟିକେ ତେଲରେ ହାଲକା କିନି ଫ୍ରାଏ କରିନେଇଥିଲି। ତାପରେ ମସଲା କଷିବାରେ ଲାଗି ପଡ଼ିଥିଲି। ଆଉ ଚିକେନ୍ ଆଉ ଆଳୁକୁ ଭାଜିକି ଟିକେ ଯେହେତୁ କାଢ଼ିଥିଲି, ମୋ ବିଲେଇ ସ୍କୁଲରୁ ଆସିକି ଜଗିକି ବସିଥିଲା, କାଳେ କିଏ ନେଇଯିବ କି। ଆଉ ବିଲେଇ କଥା ତ ଜାଣିଥିବେ ଆଉ ଆପଣମାନେ। ଆଉ ତାପରେ କ'ଣ, ଚିକେନ୍ କଷା କଷି ଆରମ୍ଭ ହେଇଗଲା। ଯେହେତୁ ଆଜି ମାନେ ଏତେ ସାରା ଚିକେନ୍ ଆସିଛି ଆଉ କ'ଣ ପାଇଁ ଆସିଛି, ଭିଡ଼ିଓଟି ଦେଖିଲେ କଣ୍ଟିନ୍ୟୁ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। କନ୍ୟା ଡକରା ହେଇଥିଲା ଯେହେତୁ, ସେଥିପାଇଁ ଚିକେନ୍ଟା ହେଇଥିଲା। ମାନେ ଚିକେନ୍ ତ ଅଲମୋଷ୍ଟ ଆମର ସବୁବେଳେ ହିଁ ହୁଏ। ତାପରେ ଅଲରେଡ଼ି ତରକାରୀ ହେଇଗଲା। ହେଇସାରିଲା ପରେ ଟିକେ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ କରି ଉପରେ ଟିକେ ଦେଇ ଦେଇଥିଲି। ତାପରେ ଭାତ ବାଢ଼ି ଆଣିକି ମୋ ବିଲେଇକି ଫାଷ୍ଟ ଖୋଇ ନେଇଥିଲି, କାହିଁକିନା ମୋ ବିଲେଇ ଫାଷ୍ଟ ଖାଇଲେ ହିଁ ତାପରେ ଆଉ ଯିଏ ଯାହା ଖାଇବେ। କାହିଁକିନା ଆକୁ ଖୋଇକି ଫାଷ୍ଟ ମୋତେ ଶୋଇଦେବାର ଅଛି, ନହେଲେ ଇଏ ଯେଉଁ ହଇରାଣ ମୋତେ କରୁଛି କୁହନି। ତାକୁ ଶୋଇ ପକେଇଲି। ଶୋଇ ପକେଇକି ତାପରେ ପଳେଇ ଆସିଲି ଆମ ସ୍ପେଶାଲ ଗେଷ୍ଟ, ଯାହାକୁ କନ୍ୟା ଡକରା ଡକା ହେଇଥିଲା। ଆଉ ଯିଏ ମୋ ଭିଡ଼ିଓ ଦେଖୁଥିବ, ସିଏ ଜାଣିପାରୁଥିବେ। ଆଉ ପୂଜା ଖାଇକି କହିଲା, "ଆଉ ଭାଉଜ, ବହୁତ ଟେଷ୍ଟି ହେଇଛି, ବଢ଼ିଆ ହେଇଛି।" କେବଳ ନର୍ମାଲ ଭାତ, ଉଷୁନା ଭାତକୁ ଚିକେନ୍ ତରକାରୀ, ଟିକେ ଚିକେନ୍ କଷା କାଢ଼ି ନେଇଥିଲି ଆଉ ସାଲାଡ଼। ଆଉ ପୂଜା ଖାଇକି ଯେହେତୁ ୱାଓ କହିଥିଲା, ମୋ ମନ ପୁରା ଦିଲ ଖୁସି ହେଇଗଲା। ତାପରେ କ'ଣ, ଖାଇସାରିଲା ପରେ ତ ଜାଣିଥିବେ, ଆଇଁଷ ହେଲେ ଘରର କେତେ କାମ ଆଉ